ଭାରତରେ ଆତଙ୍କ ଖେଳାଉଛି ସବୁଠାରୁ ବଡ଼ ଗ୍ୟାଙ୍ଗଷ୍ଟର। ଆତଙ୍କର ଅନ୍ୟ ନାଁ ପାଲଟିଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗରେ ଏବେ ଭାରତ ଥରହର। ଜେଲ୍ ଭିତରେ ମାଷ୍ଟର ମାଇଣ୍ଡ ଅଛି ପ୍ରଥମେ ସିଦ୍ଧୁ ମୁସେୱାଲା, ପରେ ବାବା ସିଦ୍ଦିକକୁ ହତ୍ୟା କରି ଏବେ ପୁଣି ଟାର୍ଗେଟରେ ସଲମାନ। ସାରା ଭାରତରେ ଆତଙ୍କ ଖେଳାଉଛି ଏହି କୁଖ୍ୟାତ ଗ୍ୟାଙ୍ଗଷ୍ଟର। ଜେଲ୍ ଭିତରେ ରହି ଗଢ଼ୁଛି ସାମ୍ରାଜ୍ୟ, ଆଉ ଜଣଙ୍କ ପରେ ଜଣକୁ ରାସ୍ତାରୁ ହଟାଉଛି। ହଁ ଦର୍ଶକ ବନ୍ଧୁ, ଏବେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ନାଁ ଶୁଣିଲେ ସମସ୍ତେ ଥରହର। ଛାତ୍ର ନେତାରୁ ଏବେ ଭାରତର ସବୁଠାରୁ ବଡ଼ ଗ୍ୟାଙ୍ଗଷ୍ଟର ପାଲଟିଛି। ପଞ୍ଜାବର ଏହି 31 ବର୍ଷୀୟ କୁଖ୍ୟାତ ଅପରାଧୀକୁ ନେଇ ବଢ଼ୁଛି ଚର୍ଚ୍ଚା। ପଞ୍ଜାବ ରାଜସ୍ଥାନ ପରେ ଏବେ ମୁମ୍ବାଇକୁ ଏଣ୍ଟ୍ରି କରିଛି ଏହି ଗ୍ୟାଙ୍ଗ, ଆଉ ମୁମ୍ବାଇରେ କିଛି ବଛା ବଛା ବ୍ୟକ୍ତିଙ୍କୁ ଟାର୍ଗେଟ କରି ନିଜ ସାମ୍ରାଜ୍ୟକୁ ବୃଦ୍ଧି କରୁଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଟାର୍ଗେଟରେ ଏବେ କିଛି ରାଜନେତା ଏବଂ ବଲିଉଡ କଳାକାର। ତେବେ ମହାରାଷ୍ଟ୍ରରେ ଚାଞ୍ଚଲ୍ୟ ଖେଳାଇଥିବା ଶାସକ ଦଳର ନେତା ବାବା ସିଦ୍ଦିକକୁ ହତ୍ୟାକାଣ୍ଡ ଉପରୁ ପରଦା ହଟିଥିବା ବେଳେ ଏହା ପଛରେ ନଥିଲା କୌଣସି ରାଜନୈତିକ ଷଡ଼ଯନ୍ତ୍ର, ବରଂ ହାତ ଥିଲା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର। ତେବେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଉପରେ ବହୁ ବଡ଼ ବଡ଼ ଅଭିଯୋଗ ଲାଗିଛି, ଯେଉଁଥିରେ 2018ରେ ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ହତ୍ୟାର ଷଡ଼ଯନ୍ତ୍ର ରଚିବାର ଅଭିଯୋଗ, 2022 ମେ 29 ତାରିଖରେ ପଞ୍ଜାବର ମାନସାରେ ପଞ୍ଜାବୀ ଗାୟକ ତଥା କଂଗ୍ରେସ ନେତା ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟାର ଅଭିଯୋଗ, 2023 ଡିସେମ୍ବର 5ରେ କରଣୀ ସେନା ଅଧ୍ୟକ୍ଷ ସୁଖଦେବ ସିଂଙ୍କ ଗୋଗୋ ମେଡିଙ୍କୁ ହତ୍ୟା ଅଭିଯୋଗ, 2024 ଏପ୍ରିଲ 14 ତାରିଖରେ ସଲମାନ ଖାନଙ୍କ ଘର ଗାଲେକ୍ସି ଉପରେ ଫାୟାରିଂ କରିବାର ଅଭିଯୋଗ, 2024 ଅକ୍ଟୋବର 12ରେ ମୁମ୍ବାଇରେ ଏନ୍ସିପି ନେତା ବାବା ସିଦ୍ଦିକଙ୍କୁ ହତ୍ୟା ଅଭିଯୋଗର ଭାର ବିଷ୍ଣୋଇ ଗ୍ୟାଙ୍ଗରେ ମୁଣ୍ଡରେ ରହିଛି। ତେବେ ସଲମାନଙ୍କୁ ଟାର୍ଗେଟ କରିବା ପରେ ରାତାରାତି ଟାର୍ଗେଟକୁ ଆସିଥିଲା ଲରେନ୍ସ। ରାଜସ୍ଥାନରେ କୃଷ୍ଣସାର ମୃଗ ହତ୍ୟା ମାମଲାରେ ବଢ଼ିଥିଲା ଲରେନ୍ସ ଏବଂ ସଲମାନ ଖାନଙ୍କ ମଧ୍ୟରେ ଶତ୍ରୁତା, ତେଣୁ ବର୍ତ୍ତମାନ ସଲମାନ ଖାନଙ୍କ ଜୀବନ ପ୍ରତି ବିପଦ ରହିଛି। ଏଥିପାଇଁ ମୁମ୍ବାଇ ପୋଲିସ ସଲମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ସେପଟେ ବିଷ୍ଣୋଇ ଗ୍ୟାଙ୍ଗ ଦାବି କରିଛି ଯେ ସଲମାନ ଖାନ ଏବଂ ଦାଉଦ ଗ୍ୟାଙ୍ଗର ସହାୟତା କରିବ, ତାଙ୍କୁ ଏହାର ମୂଲ୍ୟ ଦେବାକୁ ପଡ଼ିବ। ବିଷ୍ଣୋଇ ଗ୍ୟାଙ୍ଗ ଚେତାବନୀ ଦେଇଛି ଯେ ଯଦି କେହି ତାଙ୍କ ଭାଇଙ୍କୁ କ୍ଷତି ପହଞ୍ଚାଇବ, ତେବେ ତାର ସେମାନେ ନିଶ୍ଚୟ ରୂପେ ପ୍ରତିକ୍ରିୟା ଦେବେ। ତେବେ ବର୍ତ୍ତମାନ ବାବା ସିଦ୍ଦିକଙ୍କ ହତ୍ୟା ପରେ ଏବେ ସଲମାନ ଖାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଛି ମୁମ୍ବାଇ ପୋଲିସ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା, ଡିଜିଟାଲ ଲାଇଭ। ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।